ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିଚିତ୍ର ନୀତି ଚାକିରି କାଳରେ ମୃତ କର୍ମଚାରୀଙ୍କ ପରିବାରକୁ ଅନୁକମ୍ପାମୂଳକ ଚାକିରି ମିଳୁନି। ପ୍ରତିବାଦରେ 18 ମୃତ କର୍ମଚାରୀଙ୍କ ପରିବାର ବିର୍ସା ମୁଣ୍ଡା ଛକରେ ଆମରଣ ଅନଶନରେ ବସିଛନ୍ତି। ରୋଜଗାରିଆ ଲୋକର ମୃତ୍ୟୁ ହେଲା, ତାପରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ କି ଚଳିବା ପାଇଁ ଅର୍ଥ ବି ନାହିଁ। 1985 ରୁ 1998 ମଧ୍ୟରେ 18 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଆଉ ଘରର ରୋଜଗାରିଆ ମଣିଷଟି ଯିବା ପରେ ଅତି ଦୟନୀୟ ଭାବେ ଚଳୁଛନ୍ତି ଏମାନଙ୍କର ପରିବାର। ଚିକିତ୍ସା ପାଇଁ ଅର୍ଥ ଅଭାବରୁ କାହା ଝିଅ ଆଖି ବୁଝିଛି ତ କିଏ ମରଣକୁ ଅପେକ୍ଷା କରିଛି। ଆମରଣ ଅନଶନକୁ ସମର୍ଥନ ଦେଇଛି ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ। ସେପଟେ ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଆଉ ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ନା ଚାକିରି ଦେଲେ ନାହିଁ କି ମାନେ କିଛି କିଛି ନାହିଁ, ଏମିତି ଚଳିବାକୁ ବହୁତ କଷ୍ଟ। ମାନେ ଝିଅର କ୍ୟାନ୍ସରରେ ବ୍ଲଡ଼ କ୍ୟାନ୍ସରରେ ଦେହ ଖରାପ ହେଉଛି, ସେଥିରେ ଆମେ କିଛି ଟ୍ରିଟମେଣ୍ଟ କରିବାକୁ ପଇସା ନାହିଁ। ଆଜି